ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋର ଡ୍ୟୁଟି 10ଟାରୁ ନେଇକି 4ଟା ପରେ ପରେ ଯେଉଁ କାମ, ସେ ଜାଗାଟାକୁ ଦେଖିବା। ଆକ୍ଚୁଆଲି ମୁଁ ଯେଉଁ ଜାଗାରେ ରହୁଛି, ସେଇଟା ପୁରା ଜଙ୍ଗଲ ଏରିଆ, ଆପଣ ଦେଖିପାରୁଥିବେ। ତ ପ୍ରତ୍ୟେକ ଦିନ, ଯେହେତୁ ଆମର ଏବେ ଡ୍ରାଇଭର ନାହିଁ, ତ ପ୍ରତ୍ୟେକ ଦିନ ମୋତେ ଡ୍ୟୁଟି ସାରିକି ଏଠି ଗୋଟେ ପାଖର ଲୋକାଲ୍ ମାର୍କେଟ ଅଛି ମାଧପୁର ନାଁରେ, ତ ସେ ମାଧପୁରକୁ ଯିବା ପାଇଁ ପଡ଼େ। କାରଣ କ'ଣ ନାଇଁ, ଆମର ତ ଏମିତି ମନ୍ଥଲି ଗ୍ରୋସରୀ ସଉଦା ସବୁ ଆସିଯାଉଛି, ବଟ୍ ଗ୍ୟାସ୍ଟା ଏଠି ମିଳେନି। ତେଣୁ ଗ୍ୟାସ୍ ଆଣିବା ପାଇଁ ଯିବାକୁ ପଡ଼େ। ମୁଁ ତ ଆଗରୁ ଗାଡ଼ି ଚଲା ଜାଣିନଥିଲି, ବଟ୍ ଗାଡ଼ି ଚଲା ଏବେ ଶିଖିଗଲିଣି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଘାଟିଟା। ଘାଟି ମାନେ ବହୁତ ଡେଞ୍ଜର ଘାଟିଟା। ଅବଶ୍ୟ ମାଧପୁର ପୂର୍ବରୁ ଯେଉଁ ଘାଟିଟା ସେତେ ବଡ଼ ନୁହେଁ, ବଟ୍ ଯେହେତୁ ମୁଁ ନୂଆ ଚଲାଉଛି, ମାନେ ଗାଡ଼ିଟା ମୋତେ ଡେଞ୍ଜର ବୋଲି ଲାଗୁଛି। ମାନେ କାହିଁକିନା ଯେହେତୁ ବହୁତ ଟର୍ଣ୍ଣିଂ ଅଛି ନା, ତ ଲାଗିବ। ଆପଣ ଦେଖିପାରୁଥିବେ, ରାସ୍ତା କେତେ ବଡ଼ ବଡ଼ ଟର୍ଣ୍ଣିଂ ଅଛି। ଦେଖନ୍ତୁ, ଏବେ ଦେଖିବେ ଗୋଟେ ବାଙ୍କଟେ ପଡ଼ିବ, ଟର୍ଣ୍ଣିଂଟା ପଡ଼ିବ, ଗୋଟେ ହେଭି ଟର୍ଣ୍ଣିଂଟେ ଅଛି ଏଇ ଜାଗାରେ ଦେଖନ୍ତୁ। ବଟ୍ ଏଠି ମୋବାଇଲରେ ଜଣାପଡ଼ୁନାହିଁ, ବଟ୍ ଆକ୍ଚୁଆଲି ବହୁତ ବଡ଼ ଟର୍ଣ୍ଣିଂଟେ, ଆଉ ସଡ଼ନ୍ ସଡ଼ନ୍ ଟର୍ଣ୍ଣିଂ ସବୁ ଆସିବ। ଆଉ ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ଯେତେବେଳେ ଜବ୍ କରୁଥିଲି, ଭୁବନେଶ୍ୱରରେ କ'ଣ ସବୁବେଳେ ମାନେ ଗାଡ଼ି ମଟର ଆବାଜ, ବଟ୍ ଏଠି ସବୁବେଳେ ଶାନ୍ତ ପରିବେଶ। ବାସ୍, ଗାଡ଼ି ତ ରାସ୍ତାରେ ଗଲେ ସାଉଣ୍ଡ ହେବ, ବଟ୍ ପୁରା ଦୁଇ ସାଇଡ଼୍ ଦେଖନ୍ତୁ, ପୁରା ଜଙ୍ଗଲ, ତଳକୁ ଘାଟି, ମାନେ ତଳକୁ ପୁରା ପାହାଡ଼ରୁ ତଳକୁ ପୁରା ହେଉଛି ଘାଟି। ଆଉ ଏପଟେ ଆପଣ ଏପଟେ ପୁରା ପାହାଡ଼, ମାନେ କ'ଣ ଯେଉଁ ପୁରା ପାହାଡ଼, ଲେଫ୍ଟ ସାଇଡ଼୍ ପୁରା ପାହାଡ଼, ରାଇଟ୍ ସାଇଡ଼୍ ପୁରା ଘାଟି। ଆଉ ଇଏ ଯେହେତୁ ଆମ ମାନେ ପାହାଡ଼ ଚିରିକି ରାସ୍ତା କରାହେଇଛି, ରାସ୍ତା ଗୋଟେ ଦେଖିପାରୁଥିବେ, ଜାଣିପାରୁଥିବେ ମାନେ କେଉଁ ଟାଇପ୍ର ହେବା କଥା ଆଉ କେଉଁ ଟାଇପ୍ର ହେଇଥିବ। ଆଉ ତ ଏଇଟା ହେଉଛି ମୋର, ମାନେ ମୁଁ ଗଲାବେଳକୁ ପ୍ରତ୍ୟେକ ଦିନ ପ୍ରାୟ ଏଇ ଦିନ ହେଇଯାଏ, ବଟ୍ ରିଟର୍ନ ଆସିଲା ବେଳେ ମୋତେ ପ୍ରାୟ ସନ୍ଧ୍ୟା ହେଇଯାଏ। ତ ବର୍ତ୍ତମାନ ମୁଁ ଯାଉଛି, ଆପଣ ଗୋଟେ ବଢ଼ିଆ ଦେଖନ୍ତୁ, କେତେ ବଡ଼ ଗୋଟେ ଟର୍ଣ୍ଣିଂ ପଡ଼ିବ, ଆପଣଙ୍କୁ ଜାଣିପାରିବେ। କୌଣସି ବିଦ୍ୟା ଶିଖିଗଲେ ତାକୁ ସେଇଟା ଆପଣଙ୍କ ଦେହରୁ କେହି ନେଇପାରିବେନି। ଯେମିତିକି ଗାଡ଼ି ଚଲା ମୁଁ ଶିଖିନଥିଲି, ବଟ୍ ମୁଁ ଶିଖିଗଲା ପରେ ମୋ ଦେହରୁ, ମୋ ଜାଗାରୁ କେହି ନେଇପାରିବ କି? ନେଇପାରିବନି। ତ ମଣିଷ ଦେଖନ୍ତୁ, କେତେ ବଢ଼ିଆ ଦେଖୁଛନ୍ତି, ପୁରା କୁହୁଡ଼ି ଟାଇପ୍ର ପଡ଼ିଛି ଆଗରେ। ସେ ପାହାଡ଼ଟା ମୁଁ ଦେଖେଇବି ଆପଣଙ୍କୁ। ଏଇ ଗୋଟେ ଟର୍ଣ୍ଣିଂଟା ଅଛି, ଟର୍ଣ୍ଣିଂଟା ପରେ ସେ ପାହାଡ଼ଟା ଦେଖାଯିବ। ଟର୍ଣ୍ଣିଂ ପରେ ପରେ ପାହାଡ଼ଟା ଦେଖିବ, ମାନେ କେତେ ସୁନ୍ଦର କୁହୁଡ଼ି, କୁହୁଡ଼ି ପୁରା ଅଛି। ଟର୍ଣ୍ଣିଂଟା ପାରିଗଲା ତ ଏବେ ଦେଖିବେ, ଏ ସାଇଡ଼୍ରେ ଗୋଟେ ଛୋଟ ଢାବାଟା ଅଛି, ଏ ଜାଗା ଦେଖିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ପୁରା କାଶ୍ମୀର ଭଳିଆ ମଜା ମିଳିବ ପୁରା। ଦେଖିପାରୁଛନ୍ତି ସେ ଜାଗାକୁ? ମୁଁ ଅବଶ୍ୟ ମୁଁ ସେପଟେ ଯାଇଛି। ସେପଟୁ ଗଲାବେଳକୁ ଫୁଲବାଣୀକି ରାସ୍ତା ଅଛି। ଫୁଲବାଣୀକି ଗଲେ ସେଇପଟେ ଆଗରେ ଗୋଟେ, ଏଇ ଯେଉଁ ମାଧପୁର ଛକରୁ ଆପଣଙ୍କୁ ଲେଫ୍ଟ କଟିବା ପାଇଁ ପଡ଼ିବ। ଫୁଲବାଣୀ ମସ୍ତ ପୁରା, ସିଏ ବି ଗୋଟେ ବହୁତ ବଡ଼ ଘାଟି, ବହୁତ ହାଇଟ୍ ଘାଟି ପୁରା। ଆଉ ପୁରା ଲୋକ ଚାଷ କରୁଛନ୍ତି, ଜାଗା ବହୁତ ଭଲ, ମାନେ ଆପଣଙ୍କୁ ପୁରା ଗାଁର ଫିଲିଂ ଦେବ। ଆଉ ଏପଟେ ଆପଣ ଆମ ବାଲେଶ୍ୱରଠୁ ଏପଟେ ଲାଗିବ କି ଆପଣଙ୍କୁ କି ଆମେ ଗୋଟେ ଆମ ବାଲେଶ୍ୱରରେ ଆମେ ଗୋଟେ 10 ବର୍ଷ ତଳେ ଅଛେ। ବର୍ତ୍ତମାନ ଆମେ, ମୁଁ ସନ୍ଧ୍ୟାବେଳେ ଭିଡ଼ିଓଟା ଦେଖାଉଛି, ଦେଖନ୍ତୁ, ସନ୍ଧ୍ୟାବେଳେ ଆସିଲା ବେଳକୁ ରାତି ହେଇଗଲାଣି। ଆଉ ମାନେ ଦୁଇ ସାଇଡ଼୍ ଅନ୍ଧାର। ଇଏ ତ ହାଲକା, ମାନେ ରାତି ନୁହେଁ, ସନ୍ଧ୍ୟା ଟାଇପ୍ର ହେଇଗଲାଣି, ନହେଲେ ପୁରା ମାନେ ଜଣା ପଡ଼େନି। ଆଉ ଦେଖିପାରୁଛନ୍ତି ନା, ହଠାତ୍ କରି ବାଙ୍କ ଉପରୁ ହଠାତ୍ କି ଗାଡ଼ି ଆସିବ ଆଉ ଆପଣ ଜାଣିପାରିବେନି। ଆଉ ମାନେ ଦିନବେଳେ ସେ ଟର୍ଣ୍ଣିଂ ଜଣା ପଡ଼ୁନଥିଲା ସେଇ ରାସ୍ତାରେ। ଦେଖନ୍ତୁ, ଆସିଲା ବେଳେ ମାନେ ରାତିରେ କେମିତି ଟର୍ଣ୍ଣିଂ ଜଣା ପଡ଼ୁଛି, ଦେଖୁଛନ୍ତି ତ? ହଠାତ୍ କି ଆପଣ ବୁଲିବେ, ବୁଲିଲା ବେଳକୁ ଗାଡ଼ି ଥିବ ପୁରା ଏଇଠି। ତ ମାନେ ଡ୍ରାଇଭରମାନଙ୍କୁ ମୁଁ କ'ଣ କହିବି, ଡାଇରେକ୍ଟ ମାନେ ହେଡ଼୍ ମାରିକି ଚଲାଉଛନ୍ତି ଗାଡ଼ି। ବଟ୍ ତାଙ୍କର ଅଭ୍ୟାସ ଅଛି, ଯିଏ ନୂଆ ଚଲାଉଥିବ ତାକୁ ଟେନସନ୍। ବଟ୍ ମୁଁ ତ ସଦାବେଳେ କୁହେ ଯେ ଗାଡ଼ି ଯେତେବେଳେ ଚଲେଇବ, ପୁରା ଆରାମସେ ଧୀରେ ଧୀରେ ଚଲେଇବା ଦରକାର। ବେଶୀ ମାନେ ଜୋର ଚଲେଇବା ଆବଶ୍ୟକତା ନାହିଁ, କାହିଁକିନା ଆମେ ଯେଉଁ ଜାଗାକୁ ଯାଉଛେ, ଆଟଲିଷ୍ଟ ପହଞ୍ଚିଯିବା ହିଁ ସେ ଜାଗା ଦରକାର। ଏବେ ମାନେ ହଠାତ୍ କି ବୁଲିବେ, ବୁଲିଲା ବେଳକୁ ବାଙ୍କ ଥିବ। ଏଇଟା ତ ଲମ୍ବା ରୋଡ଼ଟା ଅଛି। ଆସିଲା ବେଳେ ସେ ପାହାଡ଼ ଜାଗାଟାକୁ କାଟିବା ଦେଲି, କାହିଁକିନା ଆମର ଆମେ ଯେଉଁ ଜାଗାରେ, ମୁଁ ଯେଉଁ ଜାଗାରେ ମୋ ରେଷ୍ଟୁରାଣ୍ଟ ଅଛି, ସେ ରେଷ୍ଟୁରାଣ୍ଟ ପାଖରେ ହିଁ ବଢ଼ିଆ ଭ୍ୟୁ ଅଛି। ମୁଁ କେତେବେଳେ ଗୋଟେ ତା ପାଇଁ ଗୋଟେ ଛୋଟ ଭିଡ଼ିଓଟେ ବନେଇବି, ଆପଣ ଜାଣିପାରିବେ ମାନେ ଏତେ ସୁନ୍ଦର ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଦେଖନ୍ତୁ, ଏଇ ଦେଖିପାରୁଛନ୍ତି ନା କେତେ ସୁନ୍ଦର ପାହାଡ଼। ପାହାଡ଼ ମାନେ ଯେଉଁମାନେ ଏପଟେ ରହୁଛନ୍ତି, ତାଙ୍କୁ ତ ପାହାଡ଼ଟା ହେବିଟ୍ ହେଇଗଲାଣି। ବଟ୍ ଯେଉଁମାନେ ଟାଉନ୍ ଉପରେ ରହୁଛନ୍ତି ନା, ତାଙ୍କୁ ଏ ପାହାଡ଼ ପର୍ବତ, ମାନେ ଲୋକ ତ ପଇସା ଖର୍ଚ୍ଚ କରି ପିକନିକ୍ କରିବା ପାଇଁ ଯାଉଛନ୍ତି। ବଟ୍ ଜାଗା ଭଲ, ମାନେ ଏଠି ରହିଲେ ଆପଣଙ୍କୁ ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ, କାହିଁକିନା ପାଖରେ ତ ମାର୍କେଟ ଥିଲେ ଆପଣ ଖର୍ଚ୍ଚ କରିବେ ନା। ଆଉ ହୋଟେଲ ଇଣ୍ଡଷ୍ଟ୍ରିରେ ତ ଖାଇବା ପିଇବା ରହିବା ଫ୍ରି, ତ ପଇସା ଖର୍ଚ୍ଚ ହେବାର ଚାନ୍ସ ହିଁ ନଥାଏ। ଦେଖନ୍ତୁ କେମିତି ଚାଳ ଛପର ଘର। ଏବେ କ'ଣ ଆମର ସେପଟେ ଚାଳ ଛପର ଘର ମିଳୁଛି? ନାହିଁ, ପୁରା କିଛି ନାହିଁ। ଆମ ମାନେ ୱାନ୍ ଟାଇପ୍ ଅଫ୍ ଗୋଟେ ତୁମକୁ ଲାଗିବନି, ଜଣା ପଡ଼ିବନି। ଆମେ ତ ୱାନ୍ ଟାଇପ୍ ଅଫ୍ ଜେଲ୍। ରାତି 10ଟା ବେଳେ ଗଲୁ, 4ଟା 4:30 ବେଳେ ଆସିଲୁ। ତାପରେ ପୁଣି ସନ୍ଧ୍ୟା ହେଇଗଲା, ପୁଣି 8ଟା ବେଳେ ଗଳିଯିବି, 7:30 ଗଲୁ, ଗଳିଯିବି, 12ଟା 1ଟା ବେଳେ ଆସିବୁ, ଶୋଇବୁ। ଜେଲ୍ ଟାଇପ୍ର ପୁରା। ବଟ୍ ହଁ, ଯେହେତୁ ତୁମର କର୍ମ, ତାକୁ କରିବା ପାଇଁ ପଡ଼ିବ। ତାକୁ ତୁମେ ତାଠୁ ତୁମେ ମାନେ ଲୁଚି ପାରିବନି, କାମକୁ ତୁମକୁ କରିବା ପାଇଁ ପଡ଼ିବ। ତ ମୁଁ ସଦାବେଳେ ଭାବେ ଯେ ମୁଁ ଭାବୁଛି ମାନେ କି ଯେକୌଣସି ବି କାମ କର, ଇମାନଦାରୀ ସହିତ କରିବ ତ ନିହାତି ଡେଭଲପ୍ କରିବ। ଆଉ ସବୁ କାମର ଧ୍ୟାନ ଦେଇ କରିବ, ନିହାତି ଡେଭଲପ୍ କରିବ। ଆଉ ମୁଁ ଭାବୁଛି ବହୁ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ନହେଲେ ମୁଁ ରାତିରେ କେତେବେଳେ ଗୋଟେ ଆମ ସେଇ ରେଷ୍ଟୁରାଣ୍ଟ ପାଖରେ ଆଉ ଦିନବେଳେ ସେଠି ଭିଡ଼ିଓ କରିବା। ମୁଁ ତ ଅଲରେଡ଼ି ଆମ ରେଷ୍ଟୁରାଣ୍ଟ ପହଞ୍ଚିଗଲିଣି। ଏଇଟା ହେଉଛି ଯେଉଁ ଜାଗାରେ ମୋ ରେଷ୍ଟୁରାଣ୍ଟ, ସେଇ ଜାଗାରେ। ଆଉ ଆମର ମାନେ ଏଇ ଆମ ଯେଉଁ ମୋ ସହିତ ଯାଇଥିଲା ଇରଫାନ ଯାଇଥିଲା, ଇରଫାନ ଲାଷ୍ଟ ବେଳକୁ ମୋ ମୁହଁ ପକାଇ ଦେଉଛି କ୍ୟାମେରା। ମାନେ କ'ଣ ଅନ୍ଧାର ନା କି ଜଣା ପଡ଼ୁନାହିଁ। ହେ ହେ, ଭଲ ପିଲାଟା ସେ ପିଲାଟା। ତ ସାଙ୍ଗମାନେ, ତାହେଲେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରିଲେ ତ ଆମ ଢାବା କମ୍ ରେଷ୍ଟୁରାଣ୍ଟ।